ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଆଶା କରୁଛି କି ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ରୁହନ୍ତୁ ମଧ୍ୟ। ଆଜି ଏକ ନୂଆ ରେସିପିକୁ ନେଇ ମୁଁ ଆସିଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ନୂଆ ରେସିପି କ'ଣ ମୁଁ ଆପଣଙ୍କୁ କହୁଛି। କଦଳୀ ଭଣ୍ଡାର ରାଇ କରିବୁ ଆଜି। ଦେଖନ୍ତୁ ପ୍ରୋସେସଟା କେମିତି ହେଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲରେ ଦେଖିଲେ ଜାଣିପାରିବେ ସିମ୍ପଲ୍ ଭାବରେ କେମିତି ମୁଁ କରୁଛି। ଆପଣମାନେ ବି ସହଜରେ ଏଇଟା କରିପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ପୁରା ଡିଟୋ ଛତୁ ତରକାରୀ ଭଳିଆ ଲାଗିବ, କିନ୍ତୁ ତାର କିଛି କିଛି ପ୍ରୋସେସ୍ ଅଛି କରିବାର। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଫୁଲ ଭିତରୁ ଆ ଭିତରୁ ଏଇ ଯେଉଁ କାଢ଼ୁଛି, ଏଇଟାକୁ ହିଁ ଲମ୍ବା ଭଳିଆ ଗୋଟେ ଡେମ୍ଫ ଟାଇପ୍ର ଗୋଟେ କାଠି ଭଳିଆ ଥିବ, ସେଇଟାକୁ ବାହାର କରିବେ। ଆଉ ତା ସେଥିରେ ଗୋଟେ ରବର ଭଳିଆ ଗୋଟେ ଘୋଡ଼ଣୀ ଥିବ, ସେଟାକୁ ବି ବାହାର କରିଦେବେ। ଦେଖନ୍ତୁ ଏଇ ଟାଇପ୍ର ଏଇଟାକୁ ଭଲ ଭାବରେ ତାକୁ ବାହାରି କରିଦେଇକି ତାକୁ ଅପେକ୍ଷା ଆମେ ସବୁ ଗୁଡ଼ିକୁ ବାଛିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ତାକୁ ଭଲ ଭାବରେ ବାଛିଦେବା। ଦେଖନ୍ତୁ ଏହିପରି ଭାବରେ ଗୋଟି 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 କରିକି ଆମକୁ ବାଛିବାକୁ ପଡ଼ିବ। ୟା ଭିତରୁ ସବୁ ଯାକ ବାହାର କରିକି ଆକୁ ଆମେ ଭଲ ଭାବରେ ବାଛିଦେବା, କାହିଁକିନା ସେଇଟା ରହିଲେ ଆମକୁ ଖାଇବାରେ କଷା ଲାଗିପାରେ। ସେଥିପାଇଁ ଆମେ ଏଟାକୁ ବାଛିଦେବା। ନ ବାଛିଲେ ଆମ ତରକାରୀ ପୁରା କଷା ହେଇଯିବ ଆଉ ଭଲ ଲାଗିବନି। ଦେଖନ୍ତୁ ଏଠି ମୁଁ ସବୁ ଯାକ ବାଛି ଦେଇଛି। ଏହିପରି ଭାବରେ ସବୁ ଭଲ ଭାବରେ ବାଛି ଦେଇଛି। ଦେଖନ୍ତୁ ସବୁ ଯାକ ଗୋଟି ଗୋଟି କରି ଭଲ ଭାବରେ ବାଛି ଦେଇଛି। ଏଇଟା ହେଉଛି ତାର ସବୁ ବାହାରିଛି ତାର ଯେଉଁ ଡାଙ୍ଗ ଗୁଡ଼ା। ଏବେ ମୁଁ ଆକୁ କ'ଣ କରିବି ନା, ଏକ ପାଣି ରଖିକି ତାକୁ ପୁରା ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ଆକୁ କ'ଣ କରିବି ନା, ଚୁନ ଚୁନ କରିକି ତାକୁ କାଟିବି। ସବୁ ତାକୁ ଧରିକି ଏରା ସବୁ ଚୁନ ଚୁନ କରିକି କାଟିଦେବି। ଆଉ ଛୋଟ ଆଳୁଟେ, ଗୋଟେ ଆଳୁ କାଟିବି। ଦେଖନ୍ତୁ ଏଇ ଟାଇପ୍ର ମୁଁ ଏବେ କାଟି ଦେଇଛି। ଆକୁ ସବୁ ଛୋଟ ଛୋଟ ଚୁନ ଚୁନ କରି କାଟିବେ, ଯାହାଦ୍ୱାରା କି ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆଉ ଆଳୁଟା ବି ସେଇ ଟାଇପ୍ର ବି କାଟିବେ। ଦେଖନ୍ତୁ ତାପରେ ମୁଁ କିଛି ଗୋଟେ କରେଇରେ ପାଣି ଗରମ କରିଦେଇଛି। ତାପରେ ଲୁଣ ହଳଦୀ ପକାଇକି ତା ଉପରେ ଆମେ ସେ ତାକୁ ପକାଇଦେବା। କିଛି ସମୟ ଆମେ ଘୋଡ଼େଇକି ରଖିବା, କାହିଁକି ନା ତାକୁ ଆମେ ସିଝିବା ପାଇଁ କିଛି ମିନିଟ୍ ଛାଡ଼ିବା। ତ ବେଶୀ ସମୟ ନୁହଁ, 15 ମିନିଟ୍ ପାଇଁ ସିଝେଇକି ସିଝିବା ପାଇଁ ଛାଡ଼ିବେ। ଦେଖନ୍ତୁ ମୁଁ ଲୁଣ ହଳଦୀ ପକାଇ ଦେଇକି ଏବେ ତାକୁ ପକାଇ ଦେଉଛି। ତାପରେ ମୁଁ ଏବେ ଘୋଡ଼ଣୀ ପକାଇଦେବି। ମ୍ୟାକ୍ସିମମ୍ 15 ମିନିଟ୍ ଖଣ୍ଡେ ତାକୁ ଏବେ ଭଲ ଭାବରେ ସିଝି ଦେବେ। ସିଝେଇ ସାରିଲା ପରେ ତାର ଯେଉଁ ପାଣି ଅଂଶଟା ଥିବ ତାକୁ ଆମେ ଫୋପାଡ଼ି ଦେବା, ଫୋପାଡ଼ି ଦେବା ଆଉ ତାକୁ ଆମେ ଶୁଖେଇକି ଶୁଖା ରଖିବା। ଦେଖନ୍ତୁ ମୁଁ ଏବେ ସିଝିବାକୁ ଛାଡ଼ିଦେଲି, ଆଉ କିଛି ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ ଏହାପରେ ଯେଉଁ ଭିଡ଼ିଓଟା କରିବା କଥା, ମୁଁ ପରେ ଷ୍ଟେପ୍ଟା ମୁଁ କରିନି, ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ ନିହାତି କରିଦେବି, ସେଥିପାଇଁ ମୁଁ ସରି ମାଗୁଛି। ଏହାପରେ ଆପଣ ମସଲା ଯେମିତି ଘରେ ଆମର ରସୁଣ ପିଆଜରେ ଯେମିତି ମସଲା କଷିବା କଥା ସେମିତି ମସଲା ପକାଇବେ। ଚିକେନ୍ ମସଲା ଯେଉଁ ମସଲା ହଉ ପକାଇକି ଆପଣ ଆକୁ ପକାଇକି ଆକୁ ଟିକେ ଟିକେ ଜୁଜୁ କରିଦେବେ। ଟିକେ ମିନିଟ୍ ରଖିକି ଏଇଟା ହେଇଯିବ, ଆପଣ ପ୍ରସ୍ତୁତ ହେଇଯିବ। ତାପରେ ଧନିଆ ପତ୍ର ପକାଇଦେବେ। ଏହିପରି ଭାବରେ ହେବ। ମୋ ଭିଡ଼ିଓ ଭଲ